ଧର୍ଷଣ ଅପହରଣ ମାମଲାର ପର୍ଦ୍ଦାଫାସ ଆଉ ଏକ ଲଜ୍ଜାଜନକ ଘଟଣା ଘଟିଯାଇଛି ସୁନ୍ଦରଗଡ଼ ଅଞ୍ଚଳରେ। ସୁନ୍ଦରଗଡ଼ ଟାଉନ ପୋଲିସକୁ ମିଳିଛି ଏକ ସଫଳତା। ଅପହରଣ ଓ ଧର୍ଷଣ ମାମଲାର ହୋଇଛି ପର୍ଦ୍ଦାଫାସ। ଅଭିଯୁକ୍ତ କୁଲଦୀପ ମଗରଙ୍କୁ ଗିରଫ କରିବା ସହ ଅପହୃତ ଓ ଦୁଷ୍କର୍ମରେ ବ୍ୟବହୃତ ଜବତ କରିଛି ଟାଉନ ପୋଲିସ ତଦନ୍ତ ଚଳାଇଛି। ସୂଚନା ମୁତାବକ ଅଭିଯୁକ୍ତ ଜଣକ ଜଣେ ମହିଳାଙ୍କୁ ଉକ୍ତ ଗାଡ଼ିରେ ଉଠାଇ ନେଇ ଅନ୍ୟତ୍ର ଦୁଷ୍କର୍ମ କରିବା ପରେ ତାଙ୍କୁ ହତ୍ୟା କରିବା ନେଇ ଧମକ ଦେଇଥିଲା। ତେବେ ଉକ୍ତ ମହିଳା ଜଣକ କୌଶଳ କରି ଖସି ଆସି ସୁନ୍ଦରଗଡ଼ ଟାଉନ ପୋଲିସକୁ ଘଟଣା ବିଷୟରେ ଅବଗତ କରାଇବା ସହ ଲିଖିତ ଅଭିଯୋଗ କରିଥିଲେ। ସାଇଣ୍ଟିଫିକ୍ ଦଳ ସହାୟତାରେ ପ୍ରମାଣ ମିଳିବା ପରେ ଏବେ ଅଭିଯୁକ୍ତକୁ କୋର୍ଟ ଚାଳନ କରିଛି। ବଳାତ୍କାର ଶିକାର ହୋଇଥିବା ମହିଳା ଜଣଙ୍କର ଘର ଦିଲ୍ଲୀ ବାସିନ୍ଦା ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ସୂଚନା ଦେଇଛି। ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।